ଅଦେଖାପଣ। ମୁଁ କେବେ ବି ଶୁଣିନି ଅକୁହାଡେଣାର ଶବ୍ଦ, କେବେ ବି ଦେଖିନି ସତ୍ୟ ଶିବ ସୁନ୍ଦର, କେବେ ବି ଅନୁଭବ କରିନି ଆକାଶଟା ଶୂନ୍ୟ କି ମହାଶୂନ୍ୟ। କେବଳ ଅନ୍ଧମୁଖ ବଧିରର ଛାଇ ଦେଖିଛି, କେବଳ ଅନ୍ଧମୁଖ ବଧିରର ଛାଇ ଦେଖିଛି ମଳୟ ପବନରେ। ମୁଁ କେବେ ବି କହିନି କାହାକୁ ଆରେ ମୋ ପାଖକୁ ଅରୁକ୍ଷ ଶିଖାଇ ଦେବି, ଆକାଶରୁ ପାତାଳ ପର୍ଯ୍ୟନ୍ତ କଥା ହେବୁ, ରକ୍ତ ମାଂସ ଗଢ଼ା ଚିତ୍ରଟି ଆଙ୍କିବୁ। ମୁଁ ତ ଅଦେଖାପଣ, ତୁ ତ ଅନ୍ଧାରୁଆ କୋଠରୀ ଭିତରେ ଅପେକ୍ଷାରତ କାହାକୁ ଯେ କେଜାଣି ଆଗନ୍ତୁକ ପଥିକକୁ। ଖୋଲା ମାଠିଆର ମଧ୍ୟାହ୍ନରେ କେବେ କେବେ ଭେଟ ହେଲେ ଶିଖାଇ ଦେବୁ, କେବେ କେବେ ଭେଟ ହେଲେ ଶିଖାଇ ଦେବୁ ସେ ଛଳନାର ଆଖି। ମୁଁ କେବେ ବି ଶୁଣିନି ଅକୁଆ ଶବ୍ଦର ଡେଣା, କେବେ ବି କହିନି କାହାକୁ କେଉଁ ରାଇଜରେ ଗଢ଼ା ତୁ, କାହାକୁ ଆସିଛୁ ତୁ। କେବେ ବି ଶୁଣିନି ତୋ ଶବ୍ଦର ଗୁଙ୍ଗୁଣ ଗୀତ, ଆରେ ବାୟାମନ କାହାକୁ କହିବୁ ଯେ କହିପାରିବୁନି, ଶୁଣିପାରିବୁନି, ଦେଖିପାରିବୁନି, କେବଳ ଅନୁଭବ କରିବୁ। ଏକା ଏକା ଯେଉଁଠୁ ଆସିଛୁ ସେଇଠୁକୁ ଯିବୁ, କେହି ନଥିବ ତୋ ସାଙ୍ଗରେ। ସେମିତି ଆସିଛୁ ସେମିତି ନଙ୍ଗଳା ହିଁ ଯିବୁ, କେବଳ ଅନୁଭବ କରିବୁ। ଦୁନିଆଟା ଛଳନା, ଖାଲି ଛଳନା।